ପାକିସ୍ତାନରେ ନୂଆ ସରକାର ଗଠନ ଯାଏ ଆଇଏମ୍ଏଫ୍ ତାର ଫଣ୍ଡିଂ ରୋକିଲା। ପୂର୍ବରୁ ଆର୍ଥିକ ଦୃଷ୍ଟିରୁ ଜର୍ଜର ପାକିସ୍ତାନର ସ୍ଥିତି ହେବ ଆହୁରି ଖରାପ। ଆଗାମୀ ଦିନରେ ପାକିସ୍ତାନର ଆର୍ଥିକ ସଙ୍କଟ ବଢ଼ିବ। ପାକିସ୍ତାନର ଆର୍ଥିକ ସ୍ଥିତି ପୂର୍ବରୁ ଜର୍ଜର ଅବସ୍ଥାରେ ରହିଛି। ପାକିସ୍ତାନ ପାଖରେ ତାର ସରକାରୀ କର୍ମଚାରୀମାନଙ୍କୁ ଓ ଅନ୍ୟ ନିୟମିତ କାର୍ଯ୍ୟ ସମ୍ପାଦିତ କରିବା ପାଇଁ ଅର୍ଥ ନଥାଏ, ତେଣୁ ସେ ବାହାର ଦେଶମାନଙ୍କଠାରୁ ନିୟମିତ ଋଣ ଆଣିଥାଏ। ବିଦେଶରେ ଥିବା ପାକିସ୍ତାନର ଅନେକ ଦୂତାବାସମାନଙ୍କର କର୍ମଚାରୀମାନଙ୍କୁ ନିୟମିତ ଦରମା ଦେବା ସ୍ଥିତିରେ ପାକିସ୍ତାନ ନାହିଁ। ସେହିପରି ପୁରୁଣା ଋଣର କିସ୍ତି ପରିଶୋଧ କରିବାକୁ ମଧ୍ୟ ପାକିସ୍ତାନ ନିକଟରେ ଅର୍ଥ ନଥିବା କାରଣରୁ ପୁଣି ଥରେ ଋଣ ନେଇ ପାକିସ୍ତାନ ତାର ପୁରୁଣା ଋଣର କିସ୍ତି ପରିଶୋଧ କରିଥାଏ। ଏହି କାରଣରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ କେବେ ସାଉଦି ଆରବ, କେବେ ତୁର୍କୀ, ତ କେବେ ଚୀନ୍, ତ କେବେ ଅନ୍ୟ ଦେଶକୁ ଭିକ୍ଷା ଥାଳ ଧରି ଅର୍ଥ ମାଗିବାକୁ ପହଞ୍ଚି ଯାଇଥାନ୍ତି। ତେବେ ପାକିସ୍ତାନରେ ବର୍ତ୍ତମାନ ଦେଖାଦେଇଥିବା ରାଜନୈତିକ ସଙ୍କଟ ତାର ଆର୍ଥିକ ସ୍ଥିତିକୁ ଆହୁରି ଦୋହଲାଇ ଦେବାକୁ ଯାଉଛି। ବର୍ତ୍ତମାନର ରାଜନୈତିକ ସଙ୍କଟ କାରଣରୁ ଆନ୍ତର୍ଜାତିକ ମୁଦ୍ରାକୋଷ ବା ଆଇଏମ୍ଏଫ୍ ପାକିସ୍ତାନକୁ ଦେଉଥିବା ନିୟମିତ ଫଣ୍ଡିଂ ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ଗ୍ରହଣ କରିଛି। ପାକିସ୍ତାନରେ ରାଜନୈତିକ ଓ ସାମ୍ବିଧାନିକ ସଙ୍କଟ ସମାପ୍ତ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ ଏହି ରୋକ ଜାରି ରହିବ ବୋଲି ଇସ୍ଲାମାବାଦରେ ଆଇଏମ୍ଏଫ୍ର ପ୍ରତିନିଧି ଏସ୍ଥର ପେରେଜ୍ ରୁଇଜ୍ ପ୍ରକାଶ କରିଛନ୍ତି। ପାକିସ୍ତାନୀ ଗଣମାଧ୍ୟମରେ ଏ ସମ୍ପର୍କରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଆଇଏମ୍ଏଫ୍ ପାକିସ୍ତାନକୁ ଦେଉଥିବା $6 ବିଲିୟନ୍ର କାର୍ଯ୍ୟକ୍ରମକୁ ରୋକିଦେଇଛି ଓ ଆଗାମୀ ମାସ ପାକିସ୍ତାନକୁ ମିଳିବାକୁ ଥିବା କିସ୍ତି ଆଉ ମିଳିବାର ସମ୍ଭାବନା ନାହିଁ। ଆଇଏମ୍ଏଫ୍ର ପ୍ରତିନିଧି କହିଛନ୍ତି ଯେ ନୂଆ ସରକାର ଗଠନ ହେବା ପରେ ପାକିସ୍ତାନକୁ ଆଇଏମ୍ଏଫ୍ ସହଯୋଗ ଦେବାକୁ ତତ୍ପର ରହିବ, ତେବେ ସେବେ ଯାଏ ଏହି ଟଙ୍କାକୁ ପାକିସ୍ତାନକୁ ଦିଆଯାଇପାରିବ ନାହିଁ। ଆଇଏମ୍ଏଫ୍ର ଏହି ନିଷ୍ପତ୍ତି ପାକିସ୍ତାନର ଅର୍ଥନୀତିକୁ ଆହୁରି ଜର୍ଜର କରିଦେବ ବୋଲି ଅନୁମାନ କରାଯାଉଛି, ତେଣୁ ଏହାକୁ ନେଇ ପାକିସ୍ତାନର ବ୍ୟୁରୋକ୍ରାସି ଅତ୍ୟନ୍ତ ଚିନ୍ତାରେ ଅଛି। ପାକିସ୍ତାନର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ଆଇଏମ୍ଏଫ୍ ସହ ପାକିସ୍ତାନ ପୁଣି ଥରେ ଏ ବିଷୟରେ କଥାବାର୍ତ୍ତା କରିବା ଉଚିତ। ଅନ୍ୟପକ୍ଷରେ କାର୍ଯ୍ୟବାହକ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାକିସ୍ତାନୀ ସେନା ସ୍ପଷ୍ଟ କରିଛି ଯେ ପାକିସ୍ତାନରେ ଇମ୍ରାନ୍ ସରକାରଙ୍କର ପତନରେ କୌଣସି ବିଦେଶୀ ଶକ୍ତିଙ୍କର ହାତ ନାହିଁ। ସେନାର ଏହି ସ୍ପଷ୍ଟୀକରଣ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଇମ୍ରାନ୍ ବାରମ୍ବାର ଦାବି କରିଆସୁଥିଲେ ଯେ ତାଙ୍କ ସରକାରର ପତନ ପଛରେ ବିଦେଶୀ ଶକ୍ତିମାନଙ୍କର ହାତ ରହିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।